नमस्कार बिग ब्रेकिंग न्यूज को आपण मन को स्वागत करूछि मु बंदिता आसीबा संपूर्ण खबर को दशम द्वादश परे आजठो खोलिला नवम एवं एकादश श्रेणी दीर्घ 11 मास परे स्कूल गले नवम ओ एकादश श्रेणी रा पिला आरंभ हला पाठ पढा सकाळ 8:30 रु 10:30 से 2 घंटा जाय नवम ओ एकादश श्रेणी पिला को पाठ पढा जिवो यहाँ पर 11 रु 4 जाय दशम ओ द्वादश श्रेणी पिलांकर क्लास हेबो मास्क पिंधिबा सामाजिक दूरता रक्षा करिबा सह एसओपी मानि स्कूल ले चालिछि पाठ पढा सकाळ 8:00 रु स्कूल खोलिथिला आजठारु आरंभ होईची नवम ओ एकादश श्रेणीर छात्र छात्रीों पई पाठपढ़ा बा स्कूल खोलीची एवं कॉलेज मध्य छात्र छात्रीों पई खोलीची बोली आमे कहि परबा तेबे वर्तमान आमे ओछु कैपिटल हाई स्कूल रे एवं कैपिटल हाई स्कूल रो ई होउची चित्र जेहेतु सकाळ 8:30 छात्र छात्रीों पई क्लास आरंभ होबो सेति पई 8:00 छात्र छात्री माने आसी स्कूल परिसर रे पहुंचचंती 11 मास परे आजि स्कूल आसीचो निश्चिंत भाबरे तो लागुची जे नै ऑनलाइन रे पाठपढ़ा भलो थिला ना ऑनलाइन ए श्रेणी गृह पाठपढ़ा निहाती जरूरी थिला नहीं ऑनलाइन रे तो पाठ पढ़ु बट एत बुझी पार नु जहाँ भी डाउट थिला क्लियर कर पार नु स्कूल खोलिया फल ये जहाँ भी पढ़ू ता आउ थे टीचर को पचारि पार्बु माध्यम रे डाउट क्लियर कर पार्बु तो आज स्कूल तरफ कौन कौन सब गाइडलाइन दी जाएगी बापा माँ सिग्नेचर नहीं दस्त मानते एप्लीकेशन नहीं कि आस अज्ञा एप्लीकेशन नहींक आसचु तापर कई मास्क कंपलसरी पिंधि सानिटाइजर कर सफा सुतरा रही बहुत खुशी अच्छे कारण एत दिन पर स्कूल आसीचु आरे ऑनलाइन क्लास कले भी मानते बुझी पार्लु कि बुझी पार नु एत दिन पर स्कूल आसचु आस मान मान कि बुझी पार्बु के घंटा स्कूल क्लास हम बोली बर्तमान तुमको स्कूल पक्ष आज निश्चिंत भाव आज हूँ प्रथम दिन एवं छात्र छात्री मान ये हूँ स्थिति प्रथम से सामाजिक दूरता रक्षा करी छिड़ा करा जाएगी समस्त मुहरे रही मास्क एवं बाहर सानिटाइजेशन होगापर निज निज श्रेणी गृह को जी जेहेतु अधिक संख्यक पिला रही कैपिटल हाईस्कल गोटे क्लासरूम आम जदि कह श्रेणी गृह में 20 रु 25 जन छात्र छात्री बस सुविधा कर बसवे और शिक्षक शिक्षयित्री मैंने देखा रोटेसन भाव पाठ पढ़ाइबे रोटेशन वाइज से माने तांकु पाठ पढ़ाइबे बोली जहां स्थिर करा जाय छी स्कूल पक्षरु केते पाठ पढ़ा हे सारि छी केते तुमे केते सुविधा पाई पाई छो हमर मोबाइल ये नै खराब हेतले सति हमें ऑनलाइन रे पाठ पढ़ नथले हमें घरे निजे निजे पाठ पढ़थले तबे स्कूल आसले निश्चिंत भाबरे सुविधा हो जहाँ देखु अधिकांश छात्र छात्री जहाँ कहार घरे कौन प्रकार असुविधा जो ऑनलाइन क्लास रूम से वंचित रही थे तो तेणु निश्चिंत भाव यही श्रेणीगृह पाठपढ़ा अनेक भाव में साय्य कर भुवनेश्वर कैमरामैन सुश्री सुलोचना निरूपमा बेहरा न्यूज 18 ओडिया दीर्घ 11 मास परे पिलामाने स्कूल जाइछन्ति नवम एवं एकादश पिलामानक पई वर्तमान स्कूल आरंभ होईछि सकाळ 8:00 रु स्कूल खोलीछि एवं छात्र छात्रिंक मध्यरे मध्य बेस उत्साह देखिबाकु मिलिछि नयागढ़ जिल्ला रे मध्य स्कूल खोलीछि समस्त प्रकार कोविड नियमावली को अनुपालन करबा सह स्कूल खोलीछि एनेक अधिक आलोचना करबा सीधा सळख जिबा हम प्रतिनिधि नवकिशोरक निकटक नवकिशोर के जानिबाकु चाहिबो वर्तमान नयागढ़ रे कोन केमिति छात्र छात्रिंक भितर उत्साह देखुछन्ति केमिति कोन कोरोना गाइडलाइन रो अनुपालन सह स्कूल खोलीछि देखो बंदिता 11 मस पर आम जमी कह हाई स्कूल रो नवम श्रेणी पिला पाठपढ़ा आरंभ होती आम अच्छे नयागढ़ बजेन्द्र हाई स्कूल एठार पाने सका जमी कह 8:30 रु पाने स्कूल को आर पाठपढ़ा आरंभ होती विद्यालय कर्तृपक्ष जेहेतु 11 मस मान पाने स्कूल को आसुच्च विद्यालय कर्तृपक्ष सानिटाइज और मास्क पिंधा उपर गुरुत्व दे कारण देखिए 11 मस पर पिला पाठपढ़ा आरंभ हो पाने आस आम अच्छे बजेन्द्र हाईस्कल पा हाईस्कल देखु पारे गोटे टेबुल दुईज लाखे पिला अच्छा पूरा सामाजिक दूरत्व को गुरुत्व दि जाए कारण सरकार को जो रही कोविड गाइडलाइन अनुजाई पिला पाठपढ़ा हम आप देखिपे एपटे पाठपढ़ा आरंभ सका 8:30 रु पाठपढ़ा आरंभ होती आरंभ हो शिक्षक शिक्षयित्री कोविड नियम को पालन कर सीधा सड़क देखिपे जेहेतु आज 11 मास पर पाठपढ़ा आरंभ हो तेणुक पिला एवं शिक्षक मध्य उत्साह देखा मिली सीधा सड़क देखिपे समस्त मुहर में मास रही जेहेतु 11 मास पर आसने पाठ पढ़ापाई से डाउट जो कि बंद रही पिला पाठपढ़ा जेहेतु बंद रही घर बस पाठ पढ़ुते से मध्य जो डाउट रही कौन कहे भाई पाठपढ़ा 9-11 मास पर स्कूल आस के खुशी अनुभव कर बहुत खुशी
କଣ ଡାଉଟ ଥିଲେ କଣ ସବୁ କେମିତି ଯୋଉ ଘରେ ବସିଥିଲ କିଛି ଡାଉଟ ଥିଲା ତା ହେଠି କ୍ଲିୟର ହଉଛି ନା କଣ କହିବ ଏଠି ଭଲ ଲାଗୁଛି କେତେ ଦିନ ପରେ ସ୍କୁଲ ଆସିକି ଆଜି ଆସିଲ ଏଗାର ମାସ ପରେ ସ୍କୁଲକୁ ଆସିଲ ସାଙ୍ଗସାଥୀ ମିଶିଲ କଣ କହିବ ସାଙ୍ଗସାଥି ମାନେ ମିଶି ପୁରା ବହୁତ ଖୁସି ଅଛୁ ମାନେ ଯେତିକ ଡାଉଟ ଥିଲା ଲକଡାଉନରେ ସବୁ ଟିଚରଙ୍କୁ ପଚାରି ପାରୁଛୁ ମାସ୍କ ପିନ୍ଧିବା କଣ କହିବେ ମାସ୍କ ଆମେ ସ୍କୁଲ ଆସୁ ସାନିଟାଇଜ କଲୁ ହାତ ତାପରେ ଟେମ୍ପରେଚର ଚେକ୍ କଲୁ ଆଉ ମାସ୍କ ପିନ୍ଧିକି ବସୁଛୁ ଆପଣ ଦେଖିପାରୁଥିବେ ପାଠପଢା ଯେହେତୁ ପାଠପଢା ଆରମ୍ଭ ହେଇଛି ସିଧାସଳଖ ଶିକ୍ଷକଙ୍କ ପ୍ରତିକ୍ରିୟା ନେବା କଣ କହିବେ ସକାଳୁ ପାଠପଢା ହେଇଛି ପିଲାଙ୍କ ସହିତ ପ୍ରଥମ ଏଗାର ମାସ ପରେ ଦେଖା ହେଲା କଣ କେମିତି ପାଠ ହଁ ବହୁତ ଭଲ ଲାଗିଲା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପିଲାମାନେ ବସିଛନ୍ତି ମାସ୍କ ପିନ୍ଧିଛନ୍ତି ସାନିଟାଇଜର କରିଛନ୍ତି ହାତ ଆଉ ପାଠପଢା ଆରମ୍ଭ ହେଲା ପିଲାମାନେ ଆସିଲେ ଆମେ ଆସିଲୁ ବହୁତ ଭଲ ଲାଗିଲା ପିଲାଙ୍କ ସହିତ ବହୁତ ଦିନ ପରେ ଦେଖା ସାକ୍ଷାତ ଆଜ୍ଞା ଆଜ୍ଞା ପଚାରୁଛନ୍ତି ପିଲାମାନେ ଯାହା ତାଙ୍କର ଡାଉଟ ହଉଛି ସିଧାସଳଖ ଦେଖିପାରୁଥିବେ ପିଲା ମଧ୍ୟ ଶିକ୍ଷୟତ୍ରୀଙ୍କୁ ବା ଶିକ୍ଷକମାନଙ୍କୁ ସେମାନଙ୍କର ଡାଉଟ କଥା ଯାହା ରହିଥିଲା ଘରେ ପାଠ ପଢୁଥିଲେ ତାହା ମଧ୍ୟ ସେମାନେ ଜଣାଉଛନ୍ତି ସିଧାସଳଖ କିଛି ବୁଝି ଅଛନ୍ତି କଣ କହିବ କେମିତି ପାଠପଢା ଆରମ୍ଭ ହେଉଛି ଆଜି କେତେ ଖୁସି ଅନୁଭବ କରୁଛ ବହୁତ ଖୁସି ଅନୁଭବ କରୁଛି ସ୍କୁଲ ଆସିଲା ପରେ ସବୁ ଡାଉଟ କ୍ଲିୟର ହେଇଯାଉଛି କଣ କଣ କେମିତି ଡାଉଟ ଥିଲା ଘରେ ଥିଲ ଲକଡାଉନ ତ ବନ୍ଦ ଥିଲା ଲକଡାଉନରେ ବନ୍ଦ ଥିଲା ପାଠ ଭଲରେ ବୁଝି ହେଉନଥିଲା ଏବେ ଆସିଲା ପରେ ଟିଚର ମାନଙ୍କୁ ବୁଝିଲା ପରେ ସବୁ କ୍ଲିୟର ହେଇଯାଉଛି କିଛି ଶିକ୍ଷକ ଅଛନ୍ତି ବାହାରେ ଦେଖିପାରୁଥିବେ କିନ୍ତୁ କାରଣ ଯେହେତୁ ସିଫ୍ଟିଂ ଅନୁସାରେ କରାଯାଇଛି ସିଫ୍ଟ ଗୋଟିକୁ ତିନୋଟି ସିଫ୍ଟ ମାନେ ତିନୋଟି ସିଫ୍ଟ ମଧ୍ୟରେ ପାଠପଢା ଆରମ୍ଭ ହେଇଛି କ'ଣ କହିବେ କେମିତି ପାଠପଢା ଆରମ୍ଭ ହେଇଛି କ'ଣ କହିବେ ଆପଣମାନେ ସ୍କୁଲକୁ ଆସିକି ବହୁତ ଦିନ ପରେ ବଡ଼ ଖୁସି ଲାଗିଲା ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ ଠିକ୍ରେ ହେଉଛି ଆଉ ପିଲାମାନେ ନିଜ ଭିତରେ ଯେଉଁ ଏତେ ଦିନ ଏଗାର ମାସ ଭିତରେ ଯାହା ସବୁ ଡାଉଟ ଥିଲା ମନ ଭିତରେ ସେଇଟା ଏଠି ଆସିଲା ପରେ କ୍ଲିୟର ହେଇପାରୁଛି ଆଉ ବହୁତ ଭଲ ଲାଗୁଛି ହଁ ସିଫ୍ଟ ନାଇନ୍ଥ କ୍ଲାସ୍ରେ ଆମର 8:30 ସାଢ଼େ 10 ହେଇଛି 4 କ୍ଲାସ୍ ହେବ ସେ ଅନୁସାରେ ଟିଚରମାନଙ୍କୁ ଆଲର୍ଟ କରାହେଇଛି ପିଲାମାନେ ମଧ୍ୟ ବହୁତ ଖୁସିରେ ଆସିଛନ୍ତି ଆଜି ପ୍ରଥମ ଦିନରେ ବହୁତ ପିଲା ଆସିଛନ୍ତି ଚାଲିଛି ପାଠପଢା ଚାଲିଛି ବିଦ୍ୟାଳୟକୁ ଯେହେତୁ ଏଗାର ମାସ ପରେ କରାଯାଉଛି ସେମାନଙ୍କୁ କେମିତି କ'ଣ କରାଯାଉଛି କୋଭିଡ ଏସ୍ଓପି ରହିଛି ଏସ୍ଓପି ଗାଇଡ଼ଲାଇନ୍ ଅନୁସାରେ ପିଲାମାନଙ୍କୁ ଆମର ପ୍ରଥମେ ସାନିଟାଇଜ୍ ଦିଆହେଲା ତାପରେ ଟେମ୍ପରେଚର ମପା ହେଲା ମପା ଯାଇ ପିଲାଙ୍କୁ ସେମାନଙ୍କର ସାନିଟାଇଜ୍ ଠିକ୍ ଅଛି କି ନାହିଁ କ୍ଲାସରୁମ୍ରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସା ହେଇଛି ଗୋଟେ ବେଞ୍ଚରେ ଦୁଇ ଜଣ ପିଲା ବସିଛନ୍ତି ଡିଷ୍ଟାନ୍ସ ମେଣ୍ଟେନ୍ କରି ପାଠପଢା ଚାଲିଛି ଦେଖୁଥିବେ ବନ୍ଦିତା ଯେହେତୁ ବିଦ୍ୟାଳୟଗୁଡ଼ିକୁ ମଧ୍ୟ କର୍ତ୍ତୃପକ୍ଷ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପିଲାଙ୍କର ପାଠପଢା ଆରମ୍ଭ ହୋଇଛି ଯେମିତି କହିବା ନବମ ଶ୍ରେଣୀ ପିଲାଙ୍କର 8:30 ପାଠପଢା ଆରମ୍ଭ ହେବ 10:30 ପରେ ପୁଣି ଦଶମ ଶ୍ରେଣୀ ପିଲାଙ୍କର ପାଠପଢା ଆରମ୍ଭ କରିବେ କ'ଣ କହିବେ ସାର୍ ଆଜି ଯେହେତୁ ରହିଛି ନବମ ଏବଂ ଦଶମ ଦୁଇଟି ଶ୍ରେଣୀର ପିଲାଙ୍କର ପାଠପଢା ହେବ ଆମର ନବମ ଶ୍ରେଣୀ ପିଲାଙ୍କ ପାଇଁ କାଲିଠାରୁ ଆମ ରୁମ୍ ସାନିଟାଇଜ୍ କରାଯାଇଥିଲା ସକାଳୁ ଆମେ ତାଙ୍କୁ ଅପେକ୍ଷା କଲୁ ଗେଟ୍ରେ ତାଙ୍କୁ ଥର୍ମାଲ୍ ସ୍କାନିଂ କଲୁ ଏବଂ ସାନିଟାଇଜ୍ କରି ତାଙ୍କୁ ନିଜ ନିଜ କ୍ଲାସ୍ ପଠାଇଲୁ କଟକଣା ଭିତରେ ବର୍ତ୍ତମାନ ସ୍କୁଲ ଖୋଲିଛି ଏବଂ ପୂର୍ବରୁ ଦଶମ ଦ୍ୱାଦଶ ପିଲାଙ୍କର ପାଠପଢା ଚାଲିଥିଲା ସୁରୁଖୁରୁରେ ମଧ୍ୟ ଚାଲିଥିଲା ବର୍ତ୍ତମାନ ଆଜିଠାରୁ ନବମ ଏବଂ ଏକାଦଶ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିଛି ସେମାନେ ମଧ୍ୟ ବେଶ୍ ଖୁସି ଅଛନ୍ତି ଯେହେତୁ ଦୀର୍ଘ ଏଗାର ମାସ ପରେ ସେମାନେ ସ୍କୁଲକୁ ଯାଉଛନ୍ତି ସେମାନଙ୍କର ଡାଉଟ କ୍ଲିୟର କରୁଛନ୍ତି ଧନ୍ୟବାଦ ଦେବ କିଶୋର ସବିଶେଷ ଆଲୋଚନା ପାଇଁ ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦୀର୍ଘ ଏଗାର ମାସ ପରେ ଆଜିଠାରୁ ନବମ ଏବଂ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହୋଇଛି April 30 ଯାଏଁ ଚାଲିବ ପାଠପଢ଼ା ପ୍ରତି ସୋମବାରରୁ ଶନିବାର ସକାଳ 8:30-10 ଯାଏଁ 2 ଘଣ୍ଟା ଲେଖାଏଁ ପାଠ ପଢ଼ାଯିବ ପ୍ରତିଦିନ 3 ପିରିୟଡ୍ କରାଯିବ ଏହାପରେ ଦଶମ ଶ୍ରେଣୀ କ୍ଲାସ୍ କରାଯିବ ଛାତ୍ରଛାତ୍ରୀ ସ୍କୁଲ ପ୍ରବେଶ କରିବା ପୂର୍ବରୁ ହାତ ସାନିଟାଇଜ୍ କରିବା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି କ୍ଲାସ୍ରେ ସାମାଜିକ ଦୂରତା ସହ ସମସ୍ତ କଟକଣା କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ରହିଛି ଦୀର୍ଘ ଏଗାର ମାସ ପରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲୁଥିବାରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଖୁସି ବ୍ୟକ୍ତ କରିଛନ୍ତି ଦୀର୍ଘ ଏଗାର ମାସ ପରେ ନବମ ଏବଂ ଏକାଦଶ ପିଲାଙ୍କ ପାଇଁ ଆଜିଠାରୁ ସ୍କୁଲ ଖୋଲିଛି ଏବଂ 2 ଘଣ୍ଟା ଧରି ପାଠପଢା ହେବ ଯେହେତୁ ଏ କରୋନା କଟକଣା ପାଇଁ ବନ୍ଦ ରହିଥିଲା ପିଲାମାନଙ୍କ ପାଠପଢ଼ାର ବ୍ୟାଘାତ ସୃଷ୍ଟି ହେଲା ତେବେ ସରକାର ନିଷ୍ପତ୍ତି କ୍ରମେ ଆଜିଠାରୁ ସ୍କୁଲ ଖୋଲିଛି ଏବଂ ପିଲାମାନେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସ୍କୁଲ ଆସିଛନ୍ତି ଏବଂ ପାଠପଢ଼ା ଆରମ୍ଭ ହୋଇଛି ତେବେ ଆମ ସହିତ ଅଛନ୍ତି କିଛି ଛାତ୍ର ଅଛନ୍ତି ତାଙ୍କ ସହିତ ଆଲୋଚନା କରିବ କହିବେ କି ଦୀର୍ଘ ଏଗାର ମାସ ଧରିକି ସ୍କୁଲ ବନ୍ଦ ଥିଲା ଆଜି ସ୍କୁଲ ଆସିଲେ କେମିତି
ଦୀର୍ଘ 11 ମାସ ଧରି ଆମ ସ୍କୁଲ ବନ୍ଦ ରହିଥିବାରୁ ବହୁତ ମାନେ ସ୍କୁଲ ଘରେ ରହିଥିବା ବେଳେ ଆମକୁ ବହୁତ ଖରାପ ଲାଗିଥିଲା। ମାନେ ପାଠପଢ଼ା ଆରମ୍ଭ ହୋଇଥିଲା ହେଲେ ଅନଲାଇନ୍ ଦ୍ୱାରା ତଥାପି ବି ଆମେ ବହୁତ ଅସୁବିଧାରେ ପଡ଼ୁଥିଲୁ। ଅନଲାଇନ୍ରେ ବେଳେବେଳେ ଅଫଲାଇନ୍ ହୋଇଯାଉଥିଲୁ। ଆମେ ବର୍ତ୍ତମାନ ଘରେ ବାପା ମାଆ ମୋବାଇଲ ନେଇଯାଉଥିଲେ, ଆମେ ଅସୁବିଧାରେ ପଡ଼ୁଥିଲୁ। ଆଉ ବେଳେବେଳେ ନେଟ୍ ବି ସ୍ଲୋ ହୋଇଯାଇଥିବାରୁ ଆମେ କିଛି ମାନେ ପରୀକ୍ଷା କିଛି ଦେଇପାରୁନଥିଲୁ ଠିକ୍ସେ। ବର୍ତ୍ତମାନ ସ୍କୁଲ ଖୋଲୁଛି, ସେଥିପାଇଁ ଆମ ମନ ବହୁତ ଖୁସି ଅଛି। ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଦୀର୍ଘ 11 ମାସ ଧରି ସ୍କୁଲ ବନ୍ଦ ଥିଲା। ଆମେ ଘରେ ସବୁ ଯାହା ପାଖରେ ଫୋନ୍ ନଥିଲା ସେ ବହୁତ ଅସୁବିଧାରେ ଥିଲା। ବେଳେ ନେଟୱାର୍କ ସ୍ଲୋ ହେଲେ ଆମେ ପାଠ ପଢ଼ିପାରୁନଥିଲୁ। ପରୀକ୍ଷା ହେବ ବୋଲି ଆମେ ଚିନ୍ତାରେ ଥିଲୁ। ପାଠ ପଢ଼ି ନ ପାରି ସ୍କୁଲ ଆସିଛୁ, ଭଲ ଲାଗୁଛି। ପାଠ ପଢ଼ିକି ପରୀକ୍ଷାରେ ଭଲ ନମ୍ବର ରଖିବୁ। ଯେହେତୁ ପାଠପଢ଼ାର ସମସ୍ୟା ହେଉଥିଲା, ଯେହେତୁ ଅନଲାଇନ୍ରେ ପାଠ ପଢ଼ା ହେଉଥିଲା, ତେଣୁକରି କଟକଣା ମଧ୍ୟରେ 11 ମାସ ପରେ ସ୍କୁଲ ଆସିଛନ୍ତି, କେମିତି ଲାଗୁଛି? ଦୀର୍ଘ 11 ମାସ ଧରି ଆମ ବିଦ୍ୟାଳୟ ସମସ୍ତଙ୍କ ବିଦ୍ୟାଳୟ ବନ୍ଦ ହୋଇଥିଲା। ଆଜି ଏହାର ଅନ୍ତ ଘଟିଛି ଏବଂ ଆମେ ତ 11 ମାସ ଧରି ଅନଲାଇନ୍ରେ କ୍ଲାସ୍ କରୁଥିଲୁ, କିନ୍ତୁ ସବୁ ଡାଉଟ୍ କ୍ଲିୟର କରିପାରୁନଥିଲୁ। ଏମିତି ବି ମାନେ ପ୍ୟାରେଣ୍ଟସ୍ ଅଛନ୍ତି କି ଯେଉଁମାନଙ୍କ ସ୍ମାର୍ଟଫୋନ୍ ନଥିଲା, ସେମାନେ ଏମିତିକି ତାଙ୍କ ପିଲାମାନଙ୍କୁ ପଢ଼ାଇ ପାରୁନଥିଲେ, ସେଥିରେ ବହୁତ ଅସୁବିଧା ହେଉଥିଲା। ଏବଂ ଆଜି ସ୍କୁଲ ଖୋଲିଛି, ସବୁ ପିଲା ଖୁସିରେ ଆସିଛନ୍ତି, ପାଠ ଭଲ ପଢ଼ିବେ ଏବଂ ଏକ୍ଜାମ୍ରେ ଭଲ ମାର୍କ ରଖିବେ, ସେଥିପାଇଁ ସେ ବହୁତ ଖୁସି ଅଛନ୍ତି ଏବଂ ଆମେମାନେ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ବହୁତ ଖୁସି ଅଛୁ। ନିହାତି ଭାବରେ ଯଦି କହିବା, ଯେହେତୁ କଟକଣା ଭିତରେ କେମିତି କ'ଣ, ଆଜି 11 ମାସ ପରେ ସ୍କୁଲ ଆସିଲା, କଟକଣା ଭିତରେ ଖୋଲା ହୋଇଛି, କେମିତି କ'ଣ ସ୍କୁଲ ପରିବେଶ ଥିଲା, କେମିତି କ'ଣ ନିୟମ ପାଳନ କରା? ଦୀର୍ଘ 11 ମାସ ଧରି ସ୍କୁଲ ବନ୍ଦ ଥିବାରୁ ଆମେ ଅସୁବିଧାରେ ପଢ଼ୁଥିଲୁ। ସ୍ମାର୍ଟଫୋନ୍ କା ଘରେ ନଥିବାରୁ ସେମାନେ କିଛି ପାଠ ପଢ଼ିପାରୁନଥିଲେ ଏବଂ କିଛି ଡାଉଟ୍ କ୍ଲିୟର କରିପାରୁନଥିଲେ। ଯେହେତୁ ସ୍କୁଲ ଖୋଲିଛି, ସମସ୍ତେ ଆସି ଡାଉଟ୍ କ୍ଲିୟର କରିବେ ଏବଂ ଭଲ ପାଠ ପଢ଼ି ପରୀକ୍ଷା ଦେବେ। ଯେହେତୁ 11 ମାସ ପରେ ନବମ ପିଲାଙ୍କ ପାଇଁ ସ୍କୁଲ ଆଜିଠାରୁ ଖୋଲୁଛି, କେମିତି କ'ଣ କଟକଣା ମଧ୍ୟରେ କେମିତି କ'ଣ ବ୍ୟବସ୍ଥା ହେଇଛି? ପିଲାମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ତାଙ୍କର ଆସୁଛନ୍ତି, ତାଙ୍କୁ ମାସ୍କ ସେ ଲଗେଇକି ଆସୁଛନ୍ତି, ସାନିଟାଇଜର୍ ଦିଆଯାଉଛି। ଯେମିତି ଆମର SOP ଗାଇଡ଼ଲାଇନ୍ ପାଳନ କରିକି ଦଶମ ଶ୍ରେଣୀଙ୍କର କ୍ଲାସ୍ ହେଉଥିଲା, ସେମିତି ନବମ ପାଇଁ ମଧ୍ୟ ସେଭଳି ବ୍ୟବସ୍ଥା କରାଯାଇଛି। ଆଉ ପିଲାମାନେ ବହୁତ ଖୁସି ଅଛନ୍ତି। ଯାହା ହେଉ, ଆମର ଫେସ୍ ଟୁ ଫେସ୍ରେ ଭଲ ବି ପାଠ ପଢ଼ିବ, ଅନଲାଇନ୍ ଅପେକ୍ଷା ଏଠି ଟିକିଏ ଭଲ ତାଙ୍କୁ ଲାଗୁଛି। ଆଜିଠାରୁ April 30 ପର୍ଯ୍ୟନ୍ତ ପାଠ ପଢ଼ା ହେବ ଏବଂ ଏହାପରେ ପରୀକ୍ଷା ତାଙ୍କ ସେମାନଙ୍କର କରାଯିବ, ଯାହାଫଳରେ ପିଲାମାନେ 11 ମାସ ପରେ ସ୍କୁଲକୁ ଆସିଥିବାରୁ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଭଲ ପାଠ ପଢ଼ା କି ଭଲ ନମ୍ବର ରଖିବେ ବୋଲି ଆଶା ଅଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, News18 Odia। ବିଗ୍ ବ୍ରେକିଂ ନ୍ୟୁଜ୍ରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି। ସ୍ୱାଗତ। ପ୍ରଥମ ପର୍ଯ୍ୟାୟ ସଫଳତାର ସହ ସରିବା ପରେ ବର୍ତ୍ତମାନ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଗଞ୍ଜାମ ଜିଲ୍ଲାରେ ମୋଟ 30 କେନ୍ଦ୍ର କରାଯାଇଛି। ସେହିପରି ବ୍ରହ୍ମପୁର ସହରରେ 2 ଟିକାକରଣ କେନ୍ଦ୍ର କରାଯାଇଛି। ଏନେଇକି ଅଧିକ ଅପଡେଟ୍ ନେବା ସିଧାସଳଖ ଯିବା ଆମ ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ସହରରେ, ବ୍ୟବସ୍ଥା ସେଥିପାଇଁ କ'ଣ, କେମିତି ପ୍ରସ୍ତୁତି, କେମିତି? ଦେଖ, ନିହାତି ଏବେ ବନ୍ଦିତା, ଯେହେତୁ ପ୍ରଥମ ପର୍ଯ୍ୟାୟ ସଫଳତାର ସହିତ ଶେଷ ହୋଇଛି ଏବଂ ଆଜି ଯାହାକି ଦ୍ୱିତୀୟ ପର୍ଯ୍ୟାୟ ଯାହାକି ଗତ 6 ଆରମ୍ଭ ହୋଇଥିବା ବେଳେ ଆଜି ମଧ୍ୟ ଯାହାକି ସେହି ଟିକାକରଣ କାର୍ଯ୍ୟକ୍ରମ ଚାଲିଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ଯେଉଁ ଟାଉନ୍ ହଲ୍ ରହିଛି, ସେହି ଟାଉନ୍ ହଲ୍ରେ ଅଛୁ। ଏଠାରେ ମଧ୍ୟ ଟିକାକରଣ ନିମନ୍ତେ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ପ୍ରଥମ ଦିନରେ ଯାହାକି BMC ର ଯେଉଁ ସମସ୍ତ ଅଧିକାରୀମାନେ ରହିଥିଲେ ସେହି ଅଧିକାରୀମାନଙ୍କୁ ଟିକା ଦିଆଯାଇଥିଲା। ଆଜି ମଧ୍ୟ ଯାହାକି ଦ୍ୱିତୀୟ ଏଭଳି ଭାବେ ଯେଉଁ BMC ର ବିଭିନ୍ନ ଯେଉଁ କର୍ମଚାରୀ ଶ୍ରେଣୀ ଅଛନ୍ତି ସେମାନଙ୍କୁ ମଧ୍ୟ ଆଜି ଟିକାକରଣ ଦିଆଯିବ। ତେବେ ଆମ ସହିତ ଟିକାକରଣ ଯେଉଁ ଅଛନ୍ତି କର୍ମଚାରୀ ସିଧାସଳଖ ଭାବେ ପଚାରୁଛନ୍ତି, ଆଜ୍ଞା କ'ଣ କହିବେ ଆପଣ ଯେହେତୁ ଟିକା ଦେଉଛନ୍ତି ଲୋକମାନଙ୍କୁ ଯେଉଁ ରହିଛନ୍ତି ଯାହାକି ଫ୍ରଣ୍ଟଲାଇନ୍ ୱାରିୟର ମାନଙ୍କୁ ବର୍ତ୍ତମାନ ଦିଆଯାଉଛି, କେମିତି ରହିଛି ପ୍ରକ୍ରିୟା, କ'ଣ କହିବେ? ପ୍ରଥମେ ସେମାନଙ୍କୁ ଆଣିକି ରେଜିଷ୍ଟ୍ରେସନ କରାଯାଏ, ଯେଉଁଥିରେ କି ଆମର ତାଙ୍କୁ ଆଧାର କାର୍ଡ଼ ଆଣିବା ପାଇଁ କୁହାଯାଇଥାଏ, ଯେଉଁଥିରେ କି ଲୋକ ଗୋଟେ ଜାଣିପାରିବ ଯେ ହଁ ସେ ଟିକାକରଣ, ସେଥିରେ ରେଜିଷ୍ଟ୍ରେସନ କଲା ପରେ ତାପରେ ଆମର ଟିକା ଦିଆହେଉଛି, ଯେଉଁଟାକି ଆମର ଗୋଟେ 5 ml ଡୋଜ୍, 0.5 ml ଡୋଜ୍ ଦିଆହେଉଛି ଗୋଟେ ଲୋକଙ୍କୁ। ଦେଲା ପରେ ସେ ଅବଜର୍ଭେସନ୍ରେ 30 ମିନିଟ୍ ରହିବାକୁ ପଡ଼ୁଛି, ଯେଉଁଥିରେ କି ସେ ବସିବ 30 ମିନିଟ୍ରେ, ଯେଉଁଥିରେ ଯେ କି ସ୍ୱେଲିଂ ନହେଲେ ଭୋମିଟିଂ ଇଚିଂ ଏମିତି ସବୁ କ'ଣ ପ୍ରୋବ୍ଲେମ୍ ହୋଇଥିଲେ ସାଙ୍ଗେ ସାଙ୍ଗେ ଗୋଟେ ହାଫ୍ ଆନ୍ ଆୱାର୍ ପରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଯେଉଁଥିରେ କି 30 ମିନିଟ୍ ଅବଜର୍ଭେସନ୍ ରୁମ୍ରେ ରଖାହେଉଛି। ସେଥିରେ ଆମର ଡକ୍ଟର ରହୁଛନ୍ତି, ଷ୍ଟାଫ୍ ନର୍ସ ରହୁଛନ୍ତି, ଫାର୍ମାସିଷ୍ଟ ବି ରହୁଛନ୍ତି, ଯାହା ବି ହେଲେ ଆଉ ବିଶେଷ କରି ଗର୍ଭବତୀ ମହିଳାମାନଙ୍କ ପାଇଁ, ସେଥିପାଇଁ ଯେଉଁ ସେମାନେ ଭାବିଥାନ୍ତି କି ତାଙ୍କର ଦେଲେ କ'ଣ ପ୍ରୋବ୍ଲେମ୍ କି ନାହିଁ, ସେ ତାଙ୍କର ଡକ୍ଟରଙ୍କୁ ପରାମର୍ଶ କରି ସେ ଆଣିକି ଦିଅନ୍ତି। ଯେହେତୁ ଗତ 6 ଆରମ୍ଭ ହେଲା, ଏବେ ମଧ୍ୟରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା କୌଣସି ଲୋକ ଦେଖାଯାଇଛି ନା? କିଛି ବି ପ୍ରତିକ୍ରିୟା ଦେଖାଯାଇନି। ମ୍ୟାଡ଼ାମ କ'ଣ କହିବେ, ଆଜି ଆପଣ ଟିକା ଦେବେ, କେମିତି ଆଶ୍ୱସ୍ତି ଲାଭ କରୁଛନ୍ତି, କ'ଣ ଉତ୍ସାହ ଅଛନ୍ତି, କ'ଣ? ବହୁତ ଦିନରୁ ମୁଁ ଅପେକ୍ଷା କରିଥିଲି, ଯାହା ହଉ ଆଜି ମୋର ସେ ଅପେକ୍ଷା ପୂରଣ ହେଇଛି, ମୁଁ ବହୁତ ଖୁସି ଅଛି। ଆଉ ଆପଣମାନେ ବି ସମସ୍ତେ ଆସନ୍ତୁ, ଆଗେଇ ଆସନ୍ତୁ, ଆଉ ଟିକା ନିଅନ୍ତୁ, ଭ୍ୟାକ୍ସିନ୍ ନିଅନ୍ତୁ।
ମାସ୍କ ବି ବ୍ୟବହାର କରନ୍ତୁ। ମୁଁ ବି ଭ୍ୟାକ୍ସିନ୍ ହେଲା ପରେ ବି ମାସ୍କ ବ୍ୟବହାର କରିବି। କେତେ ଭୟ ଥିଲା ମ୍ୟାଡ଼ାମ? ବହୁତ ମାନେ ପୁରା ମାନେ ପୁରା ଭୟଭୀତ ଥିଲୁ। ଆଜି ତାହା ପୂରଣ ହେବାକୁ ଯାଉଛି। କ'ଣ କହିବେ ଆପଣ, ଆଜି ଟୀକା ଦେବା ପାଇଁ ଆସୁଛନ୍ତି, କେମିତି ଦେଖୁଛନ୍ତି କ'ଣ? ନାଇଁ, ଟୀକା ଦେବା ପାଇଁ ଆସିଛି। ବର୍ତ୍ତମାନ ମଧ୍ୟ ଟିକେ ଝାଡ଼ା ଟିକେ ପ୍ରୋବ୍ଲେମ୍ ହେଉଛି, ସେଇଟା ବୁଝିବାକୁ ଆସିଥିଲି। କିଛି ଅସୁବିଧା ନାହିଁ ବୋଲୁଛନ୍ତି ଦେବା। ନାଇଁ, କିଛି ସଚେତନ ଅଛନ୍ତି, ଟୀକା ଦେବାଟା ଭଲ ନିହାତି। ଏଇଟା ସବୁ ଗଭର୍ଣ୍ଣମେଣ୍ଟ କାଢ଼ିଛନ୍ତି ଆମର ସ୍ୱାସ୍ଥ୍ୟ ପାଇଁ, ସମସ୍ତଙ୍କୁ ଜଣାଇବା ପାଇଁ ମଧ୍ୟ ଏଇଟା ଜଣାଇଛନ୍ତି ତାଙ୍କେ। ଆମ ଦେବାଟା ହିଁ ନିହାତି ଦରକାର। ସେଇଟା ମୋ ପ୍ରୋବ୍ଲେମ୍ଟା ବୁଝିବାସିଲେ ଟିକେ କିଛି ପ୍ରୋବ୍ଲେମ୍ ନାହିଁ ବୋଲେ ଦେଇ ଦିଅନ୍ତୁ ବୋଲି। ଆଜ୍ଞା, କ'ଣ କହିବେ ଆପଣ ମଧ୍ୟ ଆଜି ଟୀକା ଦେବେ, କେମିତି ଦେଖୁଛନ୍ତି? ହଁ, ଦେବା ପାଇଁ ଆସିଛି ଆଉ। ହଉ, ନାଁଟା ଲେଖିଥିଲି ଅଫିସରେ, ନାଁଟା ବାହାରିଲା, ମୁଁ ଆଜି ସେଥିପାଇଁ ଖୁସି ଲାଗିଲା, ଆମେ ଆସୁଛୁ ଆଜି। ଆମେ ଆଲୋଚନା କରିଥିଲେ ଆମ ସହିତ ଯାହାକି ବିଏମ୍ସିର କର୍ମଚାରୀମାନେ ରହିଥିଲେ, ଏବଂ ଏହା ସହିତ ଯେଉଁମାନେ ରହିଛନ୍ତି ଟୀକାକରଣର ଯେଉଁ କର୍ମଚାରୀ ରହିଛନ୍ତି, ଯେଉଁମାନେ ଟୀକା ଦେଉଛନ୍ତି ସେମାନେ ମଧ୍ୟ ରହିଥିଲେ, ଏବଂ ସେମାନେ ମଧ୍ୟ ପ୍ରତିକ୍ରିୟା ରହିଛି। ଯେହେତୁ ଗତ 6 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଭାବେ ଟୀକାକରଣ ଆରମ୍ଭ ହୋଇଯାଇଛି, ଏବଂ ଯେଉଁ କୋଭିଡ୍ ଯାହାକି ୱାରିୟର୍ ବୋଲି କୁହାଯାଏ, ଯାହାକି ବିଏମ୍ସିର କର୍ମଚାରୀ ହେଉ ଅଥବା ରାଜସ୍ୱ କର୍ମଚାରୀ ହେଉ ଏବଂ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟାଳୟର କର୍ମଚାରୀମାନଙ୍କୁ ଏଭଳି ଭାବେ ଟୀକାକରଣ କରାଯାଉଛି, ଏବଂ ଯାହାକି ବ୍ରହ୍ମପୁର ମହାନଗର ନିଗମର ଯେଉଁ ରହିଛନ୍ତି କର୍ମଚାରୀମାନେ ସେମାନଙ୍କୁ ମଧ୍ୟ ଟୀକାକରଣ କରାଯାଉଛି, ଏବଂ ଶାନ୍ତିଶୃଙ୍ଖଳା ଭାବେ ଟୀକାକରଣ ମଧ୍ୟ ଚାଲୁ ରହିଛି, ଯାହାକି ଆଜି ମଧ୍ୟ ସେହି ଟୀକାକରଣ ମଧ୍ୟ ଯେଉଁ ପ୍ରତିଦିନ ଯେଭଳି ଭାବେ 6 ତାରିଖ ଦିନ ଯାହାକି 3039 ଜଣକୁ ଟୀକାକରଣ ଦିଆଯିବା ନେଇ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଏବଂ ସେହି ପ୍ରକ୍ରିୟାରେ ମଧ୍ୟ ସେହି ଠିକ୍ ଅବସ୍ଥା ରହିଥିଲା। ଏବଂ ଆଜି ଯଦି କଥା କହିବା, ଏବଂ ଯାହାକି 277 ଜଣଙ୍କୁ ମଧ୍ୟ ଯାହାକି ଟୀକାକରଣ କରାଯାଇଛି, ଏବଂ ନିହାତି ଭାବେ ଯଦି କହିବା ଯେଉଁ ଟୀକାକରଣ ପ୍ରକ୍ରିୟା ଚାଲିଛି, ସେହି ପ୍ରକ୍ରିୟାକୁ କିଭଳି ଭାବେ ସୁଦୃଢ଼ କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବଚେ ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆପଣ ମଧ୍ୟ ଟୀକା ଦେଇସାରିଛନ୍ତି, କେମିତି ଦେଖୁଛନ୍ତି? ଟୀକା ଦେବା ଦ୍ୱାରା ମୋର ମାନେ ଯେଉଁ 99% କୋଭିଡ୍ ପାଇଁ କାମ କରୁଥିଲି, ଆଉ 1% ମନୋବଳ ପୁରା ବଢ଼ିଛି। ଆଉ ଟୀକା ଦେଲେ କିଛି ହେବ ଯେଉଁ କହୁଛନ୍ତି, କିଛି ରିଏକ୍ସନ୍ ନାହିଁ। ମୁଁ ବଡ଼ କମ ମାନେ ଯେମିତି ମୋର ପୂର୍ବ ଅବସ୍ଥା ଯେମିତି ଥିଲା, ଏଭଳିଆ ମୋର ଟୀକା ଦେବାରେ କିଛି ହେଲେ ଅସୁବିଧା ନାହିଁ। ଆଉ ଲୋକଙ୍କୁ ସମସ୍ତଙ୍କୁ କୁହାଯାଉଛି ଟୀକା ନିଅନ୍ତୁ, ଏଇଟା ସରକାରଙ୍କ ଯେଉଁ କରିଛନ୍ତି କି ଜିଲ୍ଲାପାଳଙ୍କ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଦେଉଛନ୍ତି, ସମସ୍ତେ ଟୀକା ଦେବା ଉଚିତ। ଆଜ୍ଞା, ସାର୍ ଆପଣ ମଧ୍ୟ ପ୍ରଥମ ଦିନ ଦେଇଛନ୍ତି, ବର୍ତ୍ତମାନ 2 ଦିନ ବିତିଲାଣି, କିଛି ପାର୍ଶ୍ୱପ୍ରତିକ୍ରିୟା? ବିଲକୁଲ କିଛି ନାହିଁ, ଆମକୁ ଭଲ ଲାଗୁଛି, କିଛି ଦେହ ଉପରେ କିଛି ଇଫେକ୍ଟ ହେଇନି। ଆମେ ଚାହୁଁଛୁ ଲୋକ ବି ଏଥି କଥା ବୁଝନ୍ତୁ, ଟିକେ ଆମର ମାମ ଗଣମାଧ୍ୟମରେ ଲୋକଙ୍କୁ ବି ଜାଣନ୍ତୁ, କିଛି ଏମିତି କିଛି ନେଗେଟିଭ୍ ଡରିବାର କିଛି ଦରକାର ନାହିଁ। ଆପଣଙ୍କ ଦେହ ଉପରେ କିଛି ଇଏ ହେବନି, ଉଲ୍ଟା ଫ୍ୟୁଚର ପାଇଁ ଆପଣ ଆଣ୍ଟିବଡ଼ି କ୍ରିଏଟ୍ ହେଇଗଲା, ଆପଣ ଫ୍ୟୁଚର୍ରେ ବି କେବେ ଆଉ କିଛି କରୋନାର ଆପଣ କିଛି ଇଫେକ୍ଟ ହେବ ନାହିଁ। ଟୀକା ନେଇସାରିଲା ପରେ ମଧ୍ୟ ଲୋକମାନେ ସଚେତନ ବଜାୟ ରଖିବା ବିଲକୁଲ ଆମର ବହୁତ ଆବଶ୍ୟକ ଦରକାର, ଟିକେ ଅଧିକ ଆପଣଙ୍କର ସଚେତନ ଲୋକ ରହିବେ, ଆଉ ଟିକେ ହେଲେ ଭଲ ହୁଅନ୍ତା। ଲୋକମାନେ କେତେ ଆଶା କରି ଆସୁଛନ୍ତି? ବିଲକୁଲ ଆମେ ଆଶା କରି ଆସୁଛୁ, କେତେ ଭଳିଆ ହେଉଛି, ଗୋଟେ ପ୍ରୋଗ୍ରାମ ଗୋଟେ ଏଇଟା ହେଇଛି, ଏଇଟା କମ୍ପଲସରି ଗୋଟେ ସମସ୍ତଙ୍କ ପାଇଁ ହେବା କଥା, ଆମେ ଯେମିତି ଚାହୁଁଛୁ ଆଉ କେବେ ଫ୍ୟୁଚର୍ ଏ ପ୍ରୋବ୍ଲେମଟା ଆମର ନ। ନିହାତି ଭାବେ ବିଏମ୍ସିର ବିଭିନ୍ନ ଯେଉଁ ସ୍ତରର କର୍ମଚାରୀ ଥିଲେ ସେମାନେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଯେହେତୁ 6 ତାରିଖରୁ ଆରମ୍ଭ ହୋଇଥିଲା, ଏବଂ ସେମାନେ ମଧ୍ୟ ଅଲରେଡ଼ି ଯାହାକି ଟୀକା ନେବା ପରେ 2 ଦିନ ବିତିଗଲାଣି, ଏବଂ ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ଏବଂ ଯେହେତୁ ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ, ସେମାନେ ମଧ୍ୟ ଅନୁରୋଧ କରିଛନ୍ତି ଯାହାକି ବ୍ରହ୍ମପୁର ମହାନଗର ନିଗମର ଅନ୍ୟାନ୍ୟ କର୍ମଚାରୀ ହେଉ ଅଥବା ଅନ୍ୟାନ୍ୟ ସରକାରୀ କର୍ମଚାରୀ ହେଉ ଅଥବା ସହରବାସୀ ହେଉ, ଯେଉଁ ସମୟରେ ଯେଉଁମାନଙ୍କର ଯାହାକି ଟୀକାକରଣ ନିମନ୍ତେ ଯେଉଁ ପ୍ରକ୍ରିୟା ରହିଛି, ଏବଂ ସେହି ପ୍ରକ୍ରିୟା ସମ୍ପାଦନ କରନ୍ତୁ, ଏବଂ ଏହା ସହିତ ଯେଉଁମାନଙ୍କର ଟୀକା ନେବା ନିମନ୍ତେ ଯେଉଁମାନଙ୍କୁ ମେସେଜ୍ ଆସୁଛି, ଯେଉଁମାନଙ୍କୁ ଇନଫର୍ମ କରାଯାଉଛି ପୂର୍ବରୁ, ସେମାନେ ମଧ୍ୟ ଆସି ଯେଉଁ କେନ୍ଦ୍ର ଗୁଡ଼ିକ କରାଯାଇଛି ସେହି କେନ୍ଦ୍ରରେ ଟୀକା ଦିଅନ୍ତୁ ବୋଲି ଯାହାକି ସମସ୍ତେ ଅନୁରୋଧ କରୁଛନ୍ତି। ବନ୍ଦିତା ବିଲକୁଲ ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଜୋରସୋରରେ ଚାଲିଛି, ଏବଂ ସେଥିନେଇ ଭୟଭୀତ ନ ହୋଇ କୌଣସି ପ୍ରକାର ଅବହେଳା ନ କରି ଟୀକାକରଣରେ ସାମିଲ ହେବା ପାଇଁ ସମସ୍ତେ ଅନୁରୋଧ ମଧ୍ୟ କରୁଛନ୍ତି। ଆଜି ପୁରୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ପରିଦର୍ଶନ କରିବା ସହ ମହାପ୍ରଭୁଙ୍କ ଦର୍ଶନ କରିବେ। କୋଭିଡ୍ ମହାମାରୀ ପରେ ପ୍ରଥମଥର ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୁରୀ ଗସ୍ତର କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିର ପରିଦର୍ଶନ ସହ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଯାହାକି କୋଭିଡ୍ ମହାମାରୀ ପରେ ପ୍ରଥମଥର ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ସେଥିନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି, ଏବଂ ଆଜି ପୁରୀ ଗସ୍ତର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଏନେଇକି ଅଧିକ ଆଲୋଚନା କରିବା ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ଆଜି ମୁଖ୍ୟମନ୍ତ୍ରୀଙ୍କର ପୁରୀ ଗସ୍ତର କାର୍ଯ୍ୟକ୍ରମ ରହିଛି, ଏବଂ କୋଭିଡ୍ ମହାମାରୀ ପରେ ପ୍ରଥମଥର ପାଇଁ ମୁଖ୍ୟମନ୍ତ୍ରୀଙ୍କର ପୁରୀ ଗସ୍ତର କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ବ୍ୟବସ୍ଥା କେମିତି, ପ୍ରସ୍ତୁତି କେମିତି?
ଏବଂ ଏଥର ଯୋଉ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଯାହା ସୂଚନା ରହିଛି କି ଦିନ 11:00 ବେଳେ ମୁଖ୍ୟମନ୍ତ୍ରୀ ପୁରୀରେ ପହଞ୍ଚିବା ପରେ ସିଂହଦ୍ୱାର ଦେଇ ସେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ଏନେଇ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି। ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଯୋଉ ଦୋକାନ ବଜାରକୁ ବନ୍ଦ କରାଯାଉଛି, କାରଣ ବେଶୀ ପଟ ଦେଇ ମୁଖ୍ୟମନ୍ତ୍ରୀ ଆସିବେ, ଟାର୍ଗେଟ ତାଙ୍କର ଆସିବ। ତ ନିଶ୍ଚିତ ପକ୍ଷେ ଏନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ଯଦି କହିବା ସେବାୟତ ମାନେ ମଧ୍ୟ ସଠିକ ଭାବେ ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ କରୁଛନ୍ତି, କାରଣ ଯୋଉ 11:00 to 12:00 ଭିତରେ ଦର୍ଶନ ସମୟ ରହିଛି ସେ ସମୟ ଭିତରେ ମୁଖ୍ୟମନ୍ତ୍ରୀ ଆସି ଦର୍ଶନ କରିବେ। ସେନେଇ ମଧ୍ୟ ପୁରୀ ଏସ୍ପି ନିଜେ ଆସିକିରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି ଏବଂ ବଡ଼ଦାଣ୍ଡରେ କିଭଳି ଟ୍ରାଫିକ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯିବ ସେନେଇ ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ ଜିଲ୍ଲାପାଳ ମଧ୍ୟ ଆସି ସେବାୟତଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ତ ନିଶ୍ଚିତ ଭାବେ ଆମେ ଆଶା କରିପାରିବା କି ମୁଖ୍ୟମନ୍ତ୍ରୀ ଗସ୍ତ ବେଶ ପ୍ରଭାବ ପକାଇବ, କାରଣ ଯେଉଁଭଳି ଭାବରେ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଯେଉଁଭଳି ଭାବରେ ଗୋଟେ ବାଇଲ ପ୍ରସ୍ତୁତ କରୁଛି ସେ ବାଇଲ ଅନୁସାରେ ଯଦି ଆମେ ଦେଖିବା ତେବେ ନିହାତି ଭାବେ ଗୋଟେ ପଟେ ସେବାୟତଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ପରିସ୍ଥିତି ଉତ୍ତେଜନାମକ ରହିଛି, ସମସ୍ତଙ୍କ ମନରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି, କାରଣ କେନ୍ଦ୍ର ସରକାରଙ୍କର ଏଭଳି ବିଲକୁଲ ଧନ୍ୟବାଦ ଅକ୍ଷୟ। ସବିଶେଷ ଆଲୋଚନା ପାଇଁ ଶ୍ରୀମନ୍ଦିର ପରିଦର୍ଶନ ସହ ମହାପ୍ରଭୁଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଏବଂ ଏହି କ୍ରମରେ ସମସ୍ତ ପ୍ରକାର ବ୍ୟବସ୍ଥା କିପରି ସଠିକ୍ ଢଙ୍ଗରେ ସୁପରିଚାଳନା ହୋଇପାରିବ ସେ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ନଜର ରଖିଛନ୍ତି, ଏବଂ କୋଭିଡ ମହାମାରୀ ପରେ ପ୍ରଥମ ଥର ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ଅନ୍ନ ମହାପ୍ରସାଦର ଦର ନିର୍ଧାରଣ ହେବ ଆଉ ଶ୍ରୀମନ୍ଦିର ଆନନ୍ଦ ବଜାରରେ ରେଟ୍ ଚାର୍ଟ ଲାଗିବ, ଏନେଇ ସୁଆର ନିଜଙ୍କ ସହ ପ୍ରଶାସନ ଆଲୋଚନା କରିଛି। ଖୁବ୍ ଶୀଘ୍ର ଏନେଇକି ମୋହର ମଧ୍ୟ ଲାଗିପାରେ, ଏବଂ ଶ୍ରୀମନ୍ଦିର ବାହାରେ ଯେଉଁ ନିମ୍ନମାନର ଖାଦ୍ୟ ବିକ୍ରି କରାଯାଉଥିଲା ତାହା ଯଦି ବିକ୍ରି କରାଯାଏ ଆଗକୁ ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ କଡ଼ା ଚେତାବନୀ ମଧ୍ୟ ଦିଆଯାଇଛି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ଅଛି ପରବର୍ତ୍ତୀ ସମୟରେ, ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି।